ପିଲାମାନେ, ଆଜି ଆମେ ପଢ଼ିବା ଭାରତୀୟ ପ୍ରାକୃତିକ ବିଭାଗର ଦ୍ୱିତୀୟ ଭାଗରେ ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଦେଖିପାରୁଥିବ, ଏଠାରେ ଯେଉଁ ସବୁଜ ରଙ୍ଗର ଗୋଟିଏ ପଟି ଭଳି ରହିଛି ଚିତ୍ର, ଏଥିରୁ ତୁମେ ଜାଣିପାରୁଥିବ ଏହାକୁ ଆମେ ଭାରତର ଉତ୍ତର ଦିଗରେ ଅବସ୍ଥିତ ଏହା। ଏବଂ ସବୁଜ ରଙ୍ଗ ସାଧାରଣତଃ ସମତଳ ଅଞ୍ଚଳର ମ୍ୟାପ୍ରେ ଆମେ ଚିହ୍ନିତ କରିଥାଉ ସବୁଜ ରଙ୍ଗ ଦ୍ୱାରା। ତେଣୁ ଏହାକୁ ଆମେ, ଏହି ଅଞ୍ଚଳକୁ ଆମେ କହୁ ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳ, ଯେଉଁଥିରେ କି ତୁମେ ଦେଖୁଛ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଏପଟରେ ଆସାମ ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳ, ଏମିତି ମିଶିକିରି ଗୋଟେ ବିଶାଳ ସମତଳ ଭୂମି ଆମ ଭାରତରେ ରହିଛି। ମୁଖ୍ୟତଃ ଏଇ ଯେଉଁ ସମତଳ ଭୂମିଟି ରହିଲା, ଇଏ ତିନୋଟି ସମତଳ ଭୂମି ବା ତିନୋଟି ନଦୀର ଅବବାହିକା ନେଇକି ଏଇ ସମତଳ ଅଞ୍ଚଳଟି ତିଆରି ହେଇଛି। ତମେ ଦେଖିଲେ ଭଲ ଭାବରେ ଜାଣିପାରିବ ଯେ ସତଲେଜ ନଦୀଠାରୁ ଆରମ୍ଭ କରି ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏହା ବିସ୍ତୃତ ହୋଇକରି ଆମର ଏମିତି ରହିଛି। ତେଣୁ ଏଥିରେ ଆମର ତିନୋଟି ମୁଖ୍ୟ ନଦୀ ରହୁଛନ୍ତି ଏଇ ଆମର ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳରେ। ଗୋଟିଏ ହେଲା ଆମର ବ୍ରହ୍ମପୁତ୍ର ନଦୀ, ଗୋଟିଏ ହେଲା ଗଙ୍ଗା ନଦୀ ଏବଂ ଆଉ ଗୋଟିଏ ହେଲା ସିନ୍ଧୁ ନଦୀ। ତେଣୁ ଏଇ ତିନିଟି ନଦୀର ଅବବାହିକା ଅଞ୍ଚଳକୁ ନେଇ ଭାରତର ବିଶାଳ ସମତଳ ଅଞ୍ଚଳ ଗଠିତ ହେଇଛି। ଏଇଟା ହେଉଛି ଆମର ଫିଜିକାଲ ମ୍ୟାପ୍। ଏଥିରେ ଆମେ ଦେଖିପାରିବା, ଏଠି ମଧ୍ୟ ଆମକୁ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ସ ଏଠି ଆମର ଲେଖା ହେଇଛି। ଏଥିରୁ ଆମେ ଦେଖିବା, ଏ ବିଷୟରେ ଆଉ ଟିକେ ଅଧିକ କିଛି ଆଲୋଚନା କରିବା। ଏହି ଯେଉଁ ରହିଲା ଆମର ଉତ୍ତର ଭାରତର ସମତଳ ଭୂମି ଅଞ୍ଚଳ, ଏହାର ଦୈର୍ଘ୍ୟ ହେଉଛି ପ୍ରାୟ 2500 କିଲୋମିଟର। କେତେ ନା 2500 କିଲୋମିଟର। ବର୍ଷ ବର୍ଷ ଧରି ସିନ୍ଧୁ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀରୁ ଯେଉଁ ପଟୁ ସବୁ ଆସିଛି, ହିମାଳୟର ପାଦଦେଶରୁ ଭାସି ଭାସିକି ଆସିଛି, ସେଇଗୁଡ଼ାକ ସଞ୍ଚିତ ହେଇ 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 ହେଇ, ଉର୍ବର ପଟୁମାଟି ସଞ୍ଚିତ ହେଇ ଏ ବିଶାଳ ସମତଳ ଅଞ୍ଚଳଟି ତିଆରି ହୋଇଛି। ଏବଂ ଯେହେତୁ ଏହା ଏକ ସମତଳ ଅଞ୍ଚଳ, ଏହା ଚାଷ ଉପଯୋଗୀ। ତେଣୁ ଏଠାରେ ଲୋକମାନଙ୍କର ସଂଖ୍ୟା ବା ଜନସଂଖ୍ୟା ଏଠାରେ ଅଧିକ ସାଧାରଣତଃ ଦେଖାଯାଏ। ଏହାର କ୍ଷେତ୍ରଫଳ ହେଉଛି ପାଖାପାଖି 7 ଲକ୍ଷ ବର୍ଗ କିଲୋମିଟର ଏବଂ ପ୍ରସ୍ଥ କେଉଁଠି କେଉଁଠି 240 କିଲୋମିଟର ତ କେଉଁଠି କେଉଁଠି 320 କିଲୋମିଟର ପର୍ଯ୍ୟନ୍ତ ଅଟେ। ତେଣୁ ଏଠାରେ ମୁଁ କହିଲି ଯାହା ତୁମକୁ, ଏଠି ଲୋକ ସଂଖ୍ୟା ଅଧିକା ଦେଖାଯାଏ। କାହିଁକି ନା ଏଠି ଜଳର ଅଭାବ ନାହିଁ। ଆମେ ତିନୋଟି ମୁଖ୍ୟ ନଦୀ କଥା ଆଲୋଚନା କଲେ, ଗୋଟେ ବ୍ରହ୍ମପୁତ୍ର ନଦୀ, ଗୋଟେ ଗଙ୍ଗା ନଦୀ, ଗୋଟେ ସିନ୍ଧୁ ନଦୀ। ଭାରତର ମହାନ ମହାନ ନଦୀମାନଙ୍କ ଭିତରେ ଏଗୁଡ଼ିକ ପରିଗଣିତ ହୁଅନ୍ତି। ତେଣୁ ନଦୀର ଜଳର ଅଭାବ ନାହିଁ। ଜଳବାୟୁ, ଯେହେତୁ ଏହା ହିମାଳୟର ପାଦଦେଶରେ ଅବସ୍ଥିତ, ଏଠାରେ ବେଶୀ ଗରମ ଅନୁଭୂତ ହୁଏନି କି ବେଶୀ ଥଣ୍ଡା ଅନୁଭୂତ ହୁଏନି। ଅନୁକୂଳ ଜଳବାୟୁ ଆମକୁ ମିଳେ। ତେଣୁ ଏହି ଅଞ୍ଚଳରେ ମୁଖ୍ୟତଃ ଲୋକମାନଙ୍କର କାର୍ଯ୍ୟ ହେଉଛି କ'ଣ, ବୃତ୍ତି ହେଉଛି କ'ଣ? କୃଷି। ତେଣୁ ଇଏ ଏତେ ବଡ଼ ଅଞ୍ଚଳ, ଯେଉଁଟାକୁ ଆମେ ଜାଣିଲେ 2500 କିଲୋମିଟର ଦୈର୍ଘ୍ୟ ଅଞ୍ଚଳ, ଏହା ପୃଥିବୀର ଯେତେ ସବୁ ସମତଳ ଅଞ୍ଚଳ ରହିଛି ତାଙ୍କ ଭିତରେ ୟାକୁ ଗଣାଯାଏ। ତାର ପୂର୍ବକୁ ରହିଲା କିଏ? ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବ ଆଡ଼କୁ ଆସିଲା ବେଳକୁ ଆକୁ ତିନି ଭାଗରେ ଆମେ ବିଭକ୍ତ କରିଛେ। ଗୋଟେ ହେଉଛି ପଞ୍ଜାବ ସମତଳ ଭୂମି, ଗୋଟେ ହେଲା ଗାଙ୍ଗେୟ ସମତଳ ଭୂମି, ଆଉ ଗୋଟେ ହେଲା ବ୍ରହ୍ମପୁତ୍ର ସମତଳ ଭୂମି। ତିନୋଟି। ଗୋଟେ ପଞ୍ଜାବ ସମତଳ ଭୂମି, ଏଇ ଅଞ୍ଚଳରେ ପଞ୍ଜାବ ଆମେ ଆଗରୁ ଜାଣିଛେ। ତେଣୁ ପଞ୍ଜାବ ସମତଳ ଭୂମି, ଗୋଟେ ହେଲା ଗାଙ୍ଗେୟ ସମତଳ ଭୂମି, ଆଉ ଗୋଟେ ହେଲା ବ୍ରହ୍ମପୁତ୍ର ସମତଳ ଭୂମି। ତେଣୁ ପ୍ରଥମେ ଆମେ ଯଦି ଜାଣିବା, ପଞ୍ଜାବ ସମତଳ ଭୂମି ବିଷୟରେ ଆମେ ଟିକେ ପଢ଼ିବା। ତେଣୁ ଏଇ ପଞ୍ଜାବ ସମତଳ ଭୂମି ତୁମେ ଦେଖିପାରୁଥିବ, ଭାରତର ଏଇ ଅଂଶଠାରୁ ଏଇଠି ଯେଉଁ ଆମର ସୀମାରେଖାଟି ଦେଖିପାରୁଥିବ, ଆମର ଭାରତୀୟ ସୀମାରେଖା ଏଇ ଯାଏ ଅବସ୍ଥିତ। ତେଣୁ ଏପଟକୁ ଆମର ରହିଲା କ'ଣ ନା ପାକିସ୍ତାନ। ତେଣୁ ପଞ୍ଜାବ ସମତଳ ଭୂମି ଭାରତରେ ଏବଂ ପାକିସ୍ତାନର ଉଭୟ ଦିଗରେ, ଉଭୟ ପାର୍ଶ୍ୱରେ ଅଛି। କିନ୍ତୁ ଆମେ ଆମ ଭାରତ କଥା ପଢ଼ିବା। ଏହାର ଅଧିକାଂଶ ଭାଗ କିନ୍ତୁ ପାକିସ୍ତାନରେ ରହିଛି। ଏଠି ଆମର ପଞ୍ଜାବ ରାଜ୍ୟ ଆଉ ହରିୟାଣା ରାଜ୍ୟ, ଏ ଦୁଇଟା ରାଜ୍ୟ ପ୍ରାୟତଃ ମିଶିକିରି ପଞ୍ଜାବ ସମତଳ ଭୂମି ଆମ ଭାରତରେ ରହିଛି। ଏବଂ ପଞ୍ଜାବ, ତମେ ନାଁ ମନେ ରଖିବ ପିଲାମାନେ, ପଞ୍ଜାବରେ ଆବକୁ କୁହାଯାଏ କ'ଣ ନା ଜଳଭାଗ, ଜଳ। ତେଣୁ ପଞ୍ଜାବ କହିଲେ କ'ଣ ନା ପଞ୍ଜ କହିଲେ ପାଞ୍ଚ। ପାଞ୍ଚଟା ଜଳରାଶି ଥିବାରୁ ଏଇ ରାଜ୍ୟରେ, ଏଇ ରାଜ୍ୟର ନାଁ ହେଇଛି ପଞ୍ଜାବ। କି କି ନଦୀ ଏଠାରେ ଅଛି ଆମର? ନା ଏଠାରେ ଅଛି ଝେଲମ ଅଛି, ଚେନାବ ଅଛି, ରାବି ଅଛି, ବେୟାସ ଏବଂ ସତଲେଜ। ମୁଁ ତୁମକୁ ଏଗୁଡ଼ାକ ଦେଖେଇ ଦେଇପାରିବି ପିଲାମାନେ। ଦେଖ, ଏଠାରେ ଝେଲମ, ଚେନାବ, ରାବି, ସତଲେଜ ଏବଂ ବେୟାସ। 1, 2, 3, 4, 5, ଏଇ ପାଞ୍ଚଟି ନଦୀ ପଞ୍ଜାବ ଦେଇକି ବହୁଥିବାରୁ ଏହାର ନାଁ ହେଇଛି ପଞ୍ଜାବ। ତେଣୁ ପଞ୍ଜାବ ସମତଳ ଭୂମି ଆମେ ଜାଣିଲେ, ଏଇ ପାଞ୍ଚଟି ନଦୀର ସମାହାରରେ, ଏଇ ପାଞ୍ଚଟି ନଦୀର ପଟୁ ଦ୍ୱାରା ଏହି ସମତଳ ଅଞ୍ଚଳଟି ଗଠିତ ହୋଇଥିବାରୁ ଏହାକୁ ଆମେ କହିଲେ ପଞ୍ଜାବ ସମତଳ ଭୂମି। ସେମିତି ପଞ୍ଜାବ ଯେମିତି, ସେମିତି ଦୋଆବ ମାନେ ବୁଝିପାରୁଥିବ, ଦୁଇଟି ନଦୀର ଅଞ୍ଚଳକୁ ଯେଉଁ ତାକୁ ଆମେ ଦୋଆବ କହିବା। ଦୁଇଟି ନଦୀର ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳକୁ ଆମେ ଦୋଆବ କହିବା। ତାପରେ ଆସିବା ଯଦି ଆମେ ଗାଙ୍ଗେୟ ସମତଳ ଭୂମି ଅଞ୍ଚଳକୁ, ତାହେଲେ ଗାଙ୍ଗେୟ ସମତଳ ଭୂମି ଘାଘର ଏବଂ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଘାଘର ଏବଂ ତିସ୍ତା ନଦୀ, ଏଇ ଚିତ୍ରଟିରେ ତୁମେ ଦେଖିପାରିବ, ଏଇଟା ହେଲା ଘାଘର ନଦୀ, ଏଇଟା ହେଲା ତିସ୍ତା ନଦୀ। ଏଇ ଘାଘର ଆଉ ତିସ୍ତା ନଦୀ ମଝିରେ ଯେଉଁ ଅଞ୍ଚଳ ରହିଲା ସମତଳ ଅଞ୍ଚଳ, ତାକୁ ଆମେ କହିଲେ କ'ଣ ନା ଗାଙ୍ଗେୟ ସମତଳ ଭୂମି। ଉତ୍ତର ଭାରତର ହରିୟାଣାର କିଛି ଅଂଶ, ତାପରେ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ବିହାର ଓ ଝାଡ଼ଖଣ୍ଡର କିଛି ଅଂଶକୁ ନେଇକରି ଆମର ଗାଙ୍ଗେୟ ସମତଳ ଭୂମି ଅଞ୍ଚଳ। ତୁମେ ଏଠି ଦେଖିପାରୁଥିବ ଗଙ୍ଗା ନଦୀ କେମିତି ଯାଇଛି। ଏଇ ମୋଟା ନୀଳ ରଙ୍ଗର ଏଇଟା ଗଙ୍ଗା ନଦୀକୁ ବୁଝାଉଛି। ତେଣୁ ଗଙ୍ଗା ନଦୀରେ ଯେତେ ସବୁ ଅବବାହିକା ବା ତା'ର ଉପନଦୀ, ଶାଖା ନଦୀ ଯେତେ ସବୁ ରହିଲେ, ତାର ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏଇ ଅଞ୍ଚଳଟି ଗଠିତ ହୋଇଛି। ତେଣୁ ୟାକୁ ଆମେ କହିଲେ ଗାଙ୍ଗେୟ ସମତଳ ଭୂମି। ଠିକ୍ ସେମିତି ଆସାମ ରାଜ୍ୟ ଆଡ଼କୁ ଆମେ ଯଦି ଯିବା, ତେଣୁ ଏଠି ବ୍ରହ୍ମପୁତ୍ର ନଦୀ ହେଉଛି ମୁଖ୍ୟ ନଦୀ ସେ ଅଞ୍ଚଳର। ତେଣୁ ୟାକୁ ଆମେ କହିଲେ ବ୍ରହ୍ମପୁତ୍ର ସମତଳ ଭୂମି। ତେଣୁ ଉତ୍ତର ଭାରତ ସମତଳ ଭୂମି ଯେଉଁଟା ଆମେ ଦେଖିଲେ, ଏଇ ସମ୍ପୂର୍ଣ୍ଣ ସମତଳ ଭୂମି, ଇଏ ଗୋଟେ ଉଚ୍ଚବାଚ ଏଠାରେ ଖୁବ୍ କମ୍ ଦେଖିବାକୁ ମିଳେ। ତେଣୁ ଏଠି ସମତଳ ଅଞ୍ଚଳ ବୋଲି ଆମେ ତାକୁ କୁହାଯାଉଛି ଫ୍ଲାଟ୍, ଯାହା କୁହନ୍ତି ଫ୍ଲାଟ୍ ଇଂଲିଶରେ କହନ୍ତି। କିନ୍ତୁ ଏହା ସର୍ବଦା ସତ୍ୟ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ହିମାଳୟ ପର୍ବତ ଆଡ଼ୁ ଆମେ ଯେତେ ତଳକୁ ତଳକୁ ଆସିବା, ବେଳେବେଳେ କ'ଣ ହୁଏ, ଏଠି ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି, ଦେଖିବ ଭଲ ଭାବରେ, ଷ୍ଟଡ଼ି କରିବ ସେଟାକୁ। ଦେଖ, ହିମାଳୟ ପର୍ବତ ଭିତରୁ ଯେତେବେଳେ, ପର୍ବତମାଳା ଉପରୁ ଯେତେବେଳେ ନଦୀର ଜଳ ଗଡ଼ି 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 ଆସେ, ହିମାଳୟର ପାଦଦେଶରେ ଏମିତି କିଛି ମୃତ୍ତିକା ଏଠାରେ ଦେଖିବାକୁ ମିଳେ, ଯେଉଁଠିକି ଗୁଡ଼ାଏ ବଡ଼ ବଡ଼ ବା ଛୋଟ ଛୋଟ ପଥର ସବୁ ଖଞ୍ଜି ହେଇକିରି ରହିଥାଏ, ଯେଉଁଟାକି ଆମେ ପଢ଼ିଥିଲେ ହିମାଳୟର ପାଦଦେଶ ଅଞ୍ଚଳ, ଯେଉଁଟା ଭାରତ ପଟ ଅଞ୍ଚଳ ଶିୱାଲିକ, ସେଇ ଶିୱାଲିକର ପାଦଦେଶରେ ଏଇଟା ଆମକୁ ମିଳେ। ତେଣୁ ଏଠାରେ କ'ଣ ହୁଏ ନା, ଏଠାରେ ଯେଉଁ ଛୋଟ ଛୋଟ ନଦୀ ଜଳ ସବୁ ଆସେ, ଏଇ ପାହାଡ଼ ମୃତ୍ତିକା, ପାହାଡ଼ିଆ ମୃତ୍ତିକା ବା ପଥୁରିଆ ମୃତ୍ତିକା ଭିତରେ ସିଏ ନିମ୍ନଗାମୀ ହେଇଯାଏ, ଆଉ ବାହାରକୁ ଦେଖାଯାଏ ନାହିଁ। ତେଣୁ ଏଇ ଯେଉଁ ଛୋଟ ଛୋଟ ପଥରବାଲା ଯେଉଁ ମୃତ୍ତିକା, ୟାକୁ ଆମେ କ'ଣ କହୁ ନା ଭାବର। କ'ଣ କହୁ ନା ଭାବର। ଏଠାରେ ନଦୀ ଗୁଡ଼ିକ କ'ଣ ହେଇଯାଆନ୍ତି ନା ଭୂମିଗତ, ତା ଅର୍ଥ ଆର ତଳେ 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 ନଦୀର ଜଳ ପ୍ରବାହିତ ହୁଏ। କିଛି ବାଟ ଗଲା ପରେ ଯେଉଁ ଜାଗାରେ ଏଇ ମୃତ୍ତିକାଟି ସରିଯାଏ, ଠିକ୍ ସେଇ ଜାଗାରେ ଇଏ ଯେତେବେଳେ ଭୂମି ଉପରକୁ ପୁଣି ମୁଣ୍ଡ ଟେକେ, ସେଇ ଅଞ୍ଚଳଟି କର୍ଦ୍ଦମଯୁକ୍ତ ଗୋଟେ ସନ୍ତସନ୍ତିଆ ଅଞ୍ଚଳରେ ପରିଣତ ହୁଏ। ସନ୍ତସନ୍ତିଆ ଅଞ୍ଚଳରେ ପରିଣତ ହୁଏ, ତାକୁ ଆମେ କହୁ କ'ଣ ନା ତରାଇ ଅଞ୍ଚଳ। ତରାଇ ଅଞ୍ଚଳ, ଯେହେତୁ ଏଠାରେ ସନ୍ତସନ୍ତିଆ ମାଟି ଅଛି, ପାଣିର ଅଭାବ ନାହିଁ, ଏଠାରେ ବଡ଼ ବଡ଼ ବୃକ୍ଷମାନ ଦେଖାଯାଏ, ଏଠି ଘଞ୍ଚ ଜଙ୍ଗଲ ଦେଖାଯାଏ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏଠାରେ ବସବାସ କରନ୍ତି। ଏଇଠି ମୁଁ ତୁମକୁ ଗୋଟେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଭାରତର ବିଭାଜନ ହେଇଗଲା 1947 ମସିହାରେ, ତୁମେମାନେ ଜାଣିଥିବ, ପାକିସ୍ତାନ ଅଲଗା ହେଇଗଲା ଭାରତ ଠାରୁ, ସେତେବେଳେ ଯେଉଁ ଶରଣାର୍ଥୀମାନେ ପାକିସ୍ତାନରୁ ଭାରତକୁ ଚାଲି ଆସିଲେ, ସେମାନଙ୍କ ପାଇଁ ଜାଗା ସୃଷ୍ଟି କରିବା ପାଇଁ, ରହିବାର ଥଇଥାନ ବ୍ୟବସ୍ଥା କରିବା ପାଇଁ ଏଇ ତରାଇ ଅଞ୍ଚଳକୁ ବହୁ ପରିମାଣରେ ନଷ୍ଟ କରି ସଫା କରି ସେମାନଙ୍କ ପାଇଁ ବାସ ଉପଯୋଗୀ ଏବଂ ଚାଷ ଉପଯୋଗୀ ଜମି ତିଆରି କରାଯାଇଥିଲା। ଆଉ ଗୋଟେ ହେଲା ଦୁଧୁଆ, ଦୁଧୁଆ ଅରଣ୍ୟ ବା ଦୁଧୁଆ ଜାତୀୟ ଉଦ୍ୟାନ, ଯାହାକୁ ଆମେ ନ୍ୟାସନାଲ୍ ପାର୍କ କହୁ, ସେ ମଧ୍ୟ ଏଇ ଆମର ତରାଇ ଅଞ୍ଚଳରେ ଅବସ୍ଥିତ। ପୁଣି ଆଉ ଗୋଟିଏ ଆମକୁ ଦେଲା କ'ଣ ଏଠି ନା ଏଇ ତାପରେ ଯେଉଁ ସମତଳ ଅଞ୍ଚଳ ଆସିଲା, ତରାଇ ଅଞ୍ଚଳ ପରେ ଯେଉଁ ସମତଳ ଅଞ୍ଚଳ ଆସିଲା, କିଛି ଅଞ୍ଚଳ ଯେଉଁଟାକି ସେ କହୁଛି ଭୂମିର ଅଧିକାଂଶ ଅଞ୍ଚଳ ପୁରାତନ ପଟୁମାଟି ଦ୍ୱାରା ଗଠିତ। ପୁରାତନ ପଟୁମାଟି, ବହୁ ପୁରୁଣା କାଳରୁ ପଟୁମାଟି ଜମା ହେଇ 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 ଏଇଠି ଏ ଅଞ୍ଚଳଟି ତିଆରି କରାଯାଇଛି। ତେଣୁ ସେଗୁଡ଼ିକ ବନ୍ୟା ପ୍ଲାବନ ଏଇ ଜାଗାରେ ଏଇଟା ଏତେ ଉଚ୍ଚ ହେଇଯାଇଛି ସ୍ତର ସ୍ତର ହେଇକି ଯେ ବନ୍ୟା ହେଲେ ଏ ପଟୁମାଟି ଅଞ୍ଚଳ ଉପରକୁ ପାଣି ମାଡ଼ି ଆସେ ନାହିଁ। ତେଣୁ ଏଇ ଅଞ୍ଚଳଟାକୁ ଆମେ କହୁ, ଏଇ ଭୂମି ରୂପକୁ ବା ଏଇ ମୃତ୍ତିକାକୁ ଆମେ କହୁ ଭାଙ୍ଗର। କ'ଣ କହୁ ଆମେ? ଭାଙ୍ଗର। ପୁଣି ନଦୀ ଶଯ୍ୟା ଠାରୁ କିଛି ଦୂରରେ କ'ଣ ହୁଏ ନା ଚୂନ ଗୋଡ଼ି ମାଟି ମିଶା, ଗୋଡ଼ି ପଥର ମିଶା ଛୋଟ ଛୋଟ କିଛି ମୃତ୍ତିକା ଦେଖାଯାଏ, ଯାହାକୁ ଆମେ କହୁ କ'ଣ ନା କଙ୍କର। କଙ୍କର ଗୋଟିଏ ହିନ୍ଦୀ ଶବ୍ଦ, ତୁମେ ଜାଣିପାରୁଥିବ। କଙ୍କର ମାନେ ହେଉଛି ଗୋଡ଼ି। ତେଣୁ ଗୋଡ଼ି ମିଶା ଆମକୁ ମନେ ରଖିବା ପାଇଁ ସୁବିଧା ହେବ। କଙ୍କର ମୃତ୍ତିକା କାହାକୁ କୁହାଯାଏ ନା ଗୋଡ଼ି ମିଶା ମୃତ୍ତିକାକୁ, ଗାଙ୍ଗେୟ ସମତଳ ଅଞ୍ଚଳର ଗୋଡ଼ି ମିଶା ମୃତ୍ତିକାକୁ ଆମେ କଙ୍କର ବୋଲି କହିବା। ଏଠି ଯେତେବେଳେ ପୁରାତନ ପଟୁ ମୃତ୍ତିକାକୁ ଆମେ ଭାଙ୍ଗର ବୋଲି କହିଲେ, ସେତେବେଳେ ନୂତନ ପଟୁ ମୃତ୍ତିକା ଯେଉଁଗୁଡ଼ା ସୃଷ୍ଟି ହେଲା ତାକୁ ଆମେ କହିବା ଖଦର। ତାକୁ ଆମେ କହିବା ଖଦର। ତେଣୁ ଇଏ ହେଲା ଆମର ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳ। ଆକୁ ଯଦି ପୁଣି ଆମେ ଟିକେ ଆଉ ଟିକେ ମନେ ପକାଇବା, ତାହେଲେ ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳ ଆମର ପାକିସ୍ତାନରେ ଥିବା ପଞ୍ଜାବ ଅଞ୍ଚଳ ଠାରୁ ଆରମ୍ଭ କରିକି ଆସାମ ପର୍ଯ୍ୟନ୍ତ ବିସ୍ତୃତ। ବା ଯଦି ନଦୀ ଆକାରରେ ଆମେ ମନେ ରଖିବା, ଆମ ଭାରତରେ ସତଲେଜ ନଦୀ ଠାରୁ ଆରମ୍ଭ କରି ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ। ପ୍ରଥମେ ଆମେ ପଶ୍ଚିମ ପଟ ସମତଳ ଅଞ୍ଚଳକୁ ଆମେ କହିବା ପଞ୍ଜାବ ସମତଳ ଅଞ୍ଚଳ, ମଧ୍ୟବର୍ତ୍ତୀ ସମତଳ ଅଞ୍ଚଳକୁ କହିବା ଆମେ ଗାଙ୍ଗେୟ ସମତଳ ଅଞ୍ଚଳ, ଏବଂ ପୂର୍ବ ପଟରେ ଥିବା ସମତଳ ଅଞ୍ଚଳକୁ ଆମେ କହିବା ବ୍ରହ୍ମପୁତ୍ର ସମତଳ ଅଞ୍ଚଳ। ପଞ୍ଜାବ କଥା ମନେ ରଖିବା, 5ଟି ଜଳରାଶିର ରାଜ୍ୟ ହୋଇଥିବାରୁ ଏହାର ନାଁ ହେଲା ପଞ୍ଜାବ। ଏତିକି ଆମେ ମନେ ରଖିବା। ଏବଂ ଆମେ ଏଇଠି 3ଟା ୱାର୍ଡ଼ ଶିଖିଲେ, 3ଟା ନୂତନ ଜିନିଷ ଶିଖିଲେ, ଯେଉଁଟାକି ଆମର ସର୍ଟ କୋଶ୍ଚିନ୍ ଆସେ। ଗୋଟେ ହେଲା ଭାବର, ଗୋଟେ ହେଲା ଭାଙ୍ଗର, ଗୋଟେ ହେଲା ଖଦର, ଆଉ ଗୋଟିଏ ରହିଛି ଆମର କଙ୍କର। ଇଏ ମୂର୍ତ୍ତିକାକୁ ନେଇକରି କେମିତି କ'ଣ କେଉଁ ପ୍ରକାର ମୂର୍ତ୍ତିକା ନା ପୁରାତନ ପଟୁ ମୂର୍ତ୍ତିକା ଭାଙ୍ଗର, ନୂତନ ପଟୁ ମୂର୍ତ୍ତିକା ଖଦର, ଚୂନ ଗୋଡ଼ି ମିଶା ପଟୁ ମୂର୍ତ୍ତିକା କଙ୍କର। ଏହାକୁ ଆମେ ମନେ ରଖିବା। ତେଣୁ ଇଏ ହେଲା ଆମର କ'ଣ ନା ଉତ୍ତରସ୍ଥ ସମତଳ ଅଞ୍ଚଳ। ଏବେ ଆମେ ପଢ଼ିବା ଉପଦ୍ୱୀପୀୟ ମାଳଭୂମି କଥା। ଉପଦ୍ୱୀପୀୟ ମାଳଭୂମି କଥା ଯଦି କହିବା, ଆ ପୂର୍ବ କ୍ଲାସ୍ରେ ତୁମେ ଦେଖିଥିଲ କେମିତି ଭାରତ ଭୂଖଣ୍ଡଟି ପୁରାତନ ଗଣ୍ଡୱାନା ଲ୍ୟାଣ୍ଡରୁ ବିଛୁଡ଼ି ଆସିକିରି ଏମିତି ଆମର ହିମାଳୟ ପର୍ବତ ଶ୍ରେଣୀ ସୃଷ୍ଟି ହେଇଥିଲା। ଭଲ ଭାବରେ ଦେଖିଛ ତାକୁ। ତେଣୁ ଏହା ଏକ ପୁରାତନ ଭୂଖଣ୍ଡ। ଆମ ଭାରତୀୟ ଭୂଖଣ୍ଡଟି ଏକ ପୁରାତନ ଭୂଖଣ୍ଡ। ତେଣୁ ପୁରାତନ ଭୂଖଣ୍ଡ ଯେହେତୁ ଏଠାରେ ଆମକୁ ଲାଭା ଜାତୀୟ ମୃତ୍ତିକା ଅଧିକ ଦେଖିବାକୁ ମିଳେ, ସ୍ଫଟିକଯୁକ୍ତ ଆଗ୍ନେୟ ଶିଳା, ଯାହାକି ଲାଭାରୁ ବାହାରିକିରି ମୃତ୍ତିକାରେ ପରିଣତ ହେଇଛି, ଲାଭା ବାହାରିକିରି ଆଗ୍ନେୟଗିରିରୁ। ତେଣୁ ଏଠାରେ ସ୍ଫଟିକଯୁକ୍ତ ଆଗ୍ନେୟ ଶିଳା ଦେଖାଯାଏ ଏବଂ ତା ଦେହରୁ କିଛି ରୂପାନ୍ତରିତ ଶିଳା ମଧ୍ୟ ଆମକୁ ଦେଖାଯାଏ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଏଇ ଉପଦ୍ୱୀପୀୟ ମାଳଭୂମି କଥା ଚିନ୍ତା କରିବା, ଆକୁ ଆମେ 2 ଭାଗରେ ବିଭକ୍ତ କରିପାରିବା। ଗୋଟେ ଦେଖ ସେଣ୍ଟ୍ରାଲ ଇଣ୍ଡିଆନ୍ ହାଇଲ୍ୟାଣ୍ଡସ୍, ତା ଅର୍ଥ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। ଯଦି ଆମେ ସମ୍ପୂର୍ଣ୍ଣ ଏଇ ଯେଉଁ ବାଦାମୀ ରଙ୍ଗର ଯେତିକି ଅଞ୍ଚଳ ଆମକୁ ଦେଖାଯାଉଛି, ଆକୁ ଆମେ କହୁ ଆମର ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳ। ଏଇ ମାଳଭୂମି ଅଞ୍ଚଳକୁ ଆମେ 2 ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଆଉ ଗୋଟେ ହେଉଛି ଦାକ୍ଷିଣାତ୍ୟ ମାଳଭୂମି। ଗୋଟେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଆଉ ଗୋଟେ ହେଉଛି ଦାକ୍ଷିଣାତ୍ୟ ମାଳଭୂମି। ତେଣୁ ଏଇ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଏବଂ ଦାକ୍ଷିଣାତ୍ୟ ମାଳଭୂମି ମଝିରେ ୟାର ସୀମା କିଏ ନିର୍ଦ୍ଧାରଣ କରୁଛି ନା ନର୍ମଦା ନଦୀ। ନର୍ମଦା ନଦୀ, ନର୍ମଦା ନଦୀର ଉତ୍ତରକୁ ଯେଉଁଟା ରହିଲା ତାକୁ ଆମେ କହିଲେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। ନର୍ମଦା ନଦୀର ତଳକୁ ଯେଉଁଟା ରହିଲା ତାକୁ ଆମେ ଦକ୍ଷିଣ ଆଡ଼କୁ ରହିଲା ତାକୁ ଆମେ କହିଲେ ଦାକ୍ଷିଣାତ୍ୟ ମାଳଭୂମି। ତେଣୁ ଯଦି ଆମେ ଉପଦ୍ୱୀପୀୟ ମାଳଭୂମି କଥା ପଢ଼ିବା, ନର୍ମଦା ତ ଆର 2 ଭାଗ, ଆକୁ 2 ଭାଗରେ ବିଭକ୍ତ କଲା। ଏଥିରେ ଆମେ ଦେଖିବା ୟାର ଉତ୍ତର ପଶ୍ଚିମ ଦିଗରେ କିଏ ରହିଛି ନା ଆରାବଳୀ ପର୍ବତ ଶ୍ରେଣୀ। ଆମର ଯେଉଁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ରହିଲା ତାର ଉତ୍ତର ପଶ୍ଚିମ ଦିଗରେ ରହିଲା କିଏ ନା ଆରାବଳୀ ପର୍ବତ ଶ୍ରେଣୀ। ଦକ୍ଷିଣ ଦିଗକୁ ରହିଲା ବିନ୍ଧ୍ୟ ପର୍ବତମାଳା। ଦକ୍ଷିଣ ଦିଗକୁ ରହିଲା ବିନ୍ଧ୍ୟ ପର୍ବତମାଳା। ମାଲୁଆ ମାଳଭୂମି ଆଉ ଗୋଟିଏ ଏଥିରେ ରହିଛି ଆମର ମାଲୁଆ ମାଳଭୂମି। ମୁଁ ତୁମକୁ ଏଇଠି ଦେଖିପାରିବି, ଏପଟ ଚିତ୍ରରେ ଆମେ ଯଦି ଦେଖିବା, ଏଇ ଅଞ୍ଚଳକୁ ଆମେ କହିଲେ ମାଲୁଆ ମାଳଭୂମି। ଆମର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଅଞ୍ଚଳରେ ମାଲୁଆ ମାଳଭୂମି ମଧ୍ୟ ଅବସ୍ଥିତ। ଏଇ ଯେଉଁ ଆମର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ରହିଲା, ଏହା ଧୀରେ ଧୀରେ କ'ଣ ହେଇଛି ନା, ଉତ୍ତର ଆଡ଼କୁ ଯେତେବେଳେ ଆମେ ଗତି କରୁଛେ, ୟାର ଇଏ କ'ଣ କରୁଛି ନା, ଆମେ ଯେଉଁ ଏବେ ପଢ଼ିଲେ ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳ, ଇଏ କ୍ରମଶଃ ଢାଲୁ ହୋଇ ଗଡ଼ାଣିଆ ହୋଇ ଏଇ ସମତଳ ଅଞ୍ଚଳ ମଧ୍ୟରେ ଇଏ ଲୀନ ହୋଇଯାଇଛି। ଆମର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳ ଆଡ଼କୁ ଗଡ଼ାଣିଆ ହୋଇ ତା ମଧ୍ୟରେ ଧୀରେ ଧୀରେ ମିଶି ଯାଇଛି। ତେଣୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ପଶ୍ଚିମରେ ଅଧିକ ଚଉଡ଼ା, ପୂର୍ବ ଆଡ଼କୁ ଆସିଲେ ଏହା କ୍ରମଶଃ ଅଣଓସାରିଆ ହୋଇଆସିଛି। ଏବଂ ଆଉ ଗୋଟେ କଥା ଆମେ ଏଠି ମନେ ରଖିବା, ଏହା ହେଉଛି ପଶ୍ଚିମରୁ ପୂର୍ବ ଆଡ଼କୁ, ଆମେ ଯେତେ ପଶ୍ଚିମରୁ ପୂର୍ବ ଆଡ଼କୁ ଆସିବା ସେତେ ଗଡ଼ାଣିଆ। ତା ଅର୍ଥ ପଶ୍ଚିମ ପଟ ଉଚ୍ଚା, ପୂର୍ବ ପଟକୁ ଧୀରେ ଧୀରେ ଏହା ଗଡ଼ାଣିଆ ହୋଇ ଆସିଛି। ଏଇ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଯେଉଁ ବିସ୍ତୃତି, ୟାକୁ ଆମର ଉତ୍ତରପ୍ରଦେଶ ଆଡ଼କୁ ଯେତେବେଳେ ଆମେ ଆସୁଛେ ଧୀରେ ଧୀରେ, ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ୟାକୁ ଆମେ କେଉଁଠି କହୁଛେ ବଘେଲଖଣ୍ଡ କହୁଛେ ତ କେଉଁଠି ବୁନ୍ଦେଲଖଣ୍ଡ କହୁଛେ। ୟାକୁ ଦୁଇ ଭାଗରେ ଦୁଇଟି ନାଁ ଦିଆଯାଇଛି, ଗୋଟିଏ ହେଲା ବୁନ୍ଦେଲଖଣ୍ଡ, ଆଉ ଗୋଟେ ହେଲା ବଘେଲଖଣ୍ଡ। ଏବଂ ଏହା କ୍ରମଶଃ ଯେତେ ପୂର୍ବ ଆଡ଼କୁ ଆସିଲା, ତାକୁ ଝାଡ଼ଖଣ୍ଡରେ ଆମେ କହିଲେ କ'ଣ ନା ଛୋଟନାଗପୁର ମାଳଭୂମି, ଛୋଟନାଗପୁର ମାଳଭୂମି। ତେଣୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ କଥା ଯଦି ଆମେ କହିବା, ଏହାର ଉତ୍ତର ପଶ୍ଚିମ ସୀମାରେ ଅଛି କିଏ ନା ଆରାବଳୀ ପର୍ବତମାଳା, ଦକ୍ଷିଣ ସୀମାରେ ରହିଲା ବିନ୍ଧ୍ୟ ପର୍ବତମାଳା। ଏବଂ ଆର ବିଶେଷ ଗୁଣ ଆମେ କ'ଣ ଜାଣିଲେ ନା, ଏହା ଧୀରେ ଧୀରେ ସମତଳ ଅଞ୍ଚଳ, ଯେଉଁ ଉତ୍ତରସ୍ଥ ବିଶାଳ ସମତଳ ଅଞ୍ଚଳ ଆଡ଼କୁ ଗଡ଼ାଣିଆ ହୋଇ ତା ସହିତ ମିଶିଯାଇଛି। ପଶ୍ଚିମ ପଟ ପୂର୍ବ ପଟ ଅପେକ୍ଷା ଅଧିକ ଉଚ୍ଚ, ପୂର୍ବ ଆଡ଼କୁ ଆମେ ଗଡ଼ାଣିଆ ହୋଇ ଆସୁଛେ ଏବଂ ଯେତେ ପୂର୍ବ ଆଡ଼ ସଂକୀର୍ଣ୍ଣ, ପଶ୍ଚିମ ପଟ ଓସାରିଆ। ପୂର୍ବ ଆଡ଼କୁ ଆସିଲା ବେଳକୁ ଉତ୍ତରପ୍ରଦେଶରେ ଏହାର ସ୍ଥାନ, ଏହାର ନାଁ ବଦଳି ଯାଇଛି। କେଉଁଠି ୟାକୁ ବଘେଲଖଣ୍ଡ କୁହାହେଉଛି ତ କେଉଁଠି ୟାକୁ ବୁନ୍ଦେଲଖଣ୍ଡ କୁହାହେଉଛି। ଏବଂ ପୂର୍ବତମ ସୀମା ଆଡ଼କୁ ଆସିଲା ବେଳକୁ ଝାଡ଼ଖଣ୍ଡରେ ଏହାର ନାଁ ହେଉଛି ଛୋଟନାଗପୁର ମାଳଭୂମି। ଏବେ ଆମେ ଦାକ୍ଷିଣାତ୍ୟ ମାଳଭୂମି କଥା ଚିନ୍ତା କରିବା। ଡେକାନ ପ୍ଲେଟିଏଟ୍ ଲେଖା ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏଠୁ ଆମେ ଦେଖିଲେ ଜାଣିପାରିବା ଯେ ଏହାର ଏଇ ଯେଉଁ ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ସୀମା କିଏ ନିର୍ଦ୍ଧାରଣ କରୁଛି ନା ସାତପୁରା ପର୍ବତମାଳା। ସାତପୁରା ପର୍ବତମାଳା ଏହାର ଉତ୍ତର ସୀମା ନିର୍ଦ୍ଧାରଣ କରୁଛି। ଏବଂ ଏହା କ୍ରମଶଃ ଯେତେ ଯେତେ ଆମେ ଦକ୍ଷିଣ ଆଡ଼କୁ ଆସିବା, ଏହା କ୍ରମଶଃ ସଂକୀର୍ଣ୍ଣ ହୋଇ ଆସିଛି। ତେଣୁ ଏହା ଏକ ତ୍ରିଭୁଜାକାର ମାଳଭୂମି ଅଞ୍ଚଳ, ତ୍ରିଭୁଜା। ଏବଂ ଏହା ମଧ୍ୟ ପଶ୍ଚିମରେ ଉଚ୍ଚା, ପୂର୍ବ ଆଡ଼କୁ ଢାଲୁ, ଅର୍ଥାତ୍ ପୂର୍ବ ଆଡ଼କୁ ଗଡ଼ାଣିଆ। ତେଣୁ ଅଧିକାଂଶ ଏହି ମାଳଭୂମିରୁ ବାହାରିଥିବା ନଦୀ ବଙ୍ଗୋପସାଗରରେ ପଡ଼ିଛନ୍ତି। ପାଖରେ ପଶ୍ଚିମ ଦିଗରେ ଆରବ ସାଗର ଥିଲେ ମଧ୍ୟ ଯେହେତୁ ପଶ୍ଚିମ ପଟଟି ପୂର୍ବ ଅପେକ୍ଷା ଅଧିକ ଉଚ୍ଚ, ପୂର୍ବ ଆଡ଼କୁ ଗଡ଼ାଣିଆ ହୋଇଛି, ତେଣୁ ଅଧିକାଂଶ ନଦୀ, ଏହି ମାଳଭୂମିରୁ ବାହାରିଥିବା ଅଧିକାଂଶ ନଦୀ ଆମର ବଙ୍ଗୋପସାଗରରେ ଆସିକି ପଡ଼ିଛନ୍ତି। ଏହି ମାଳଭୂମି ମଧ୍ୟରେ ଆମର ରହିଛି ଅମରକଣ୍ଟକ ମାଳଭୂମି, ମହୀଶୂର ମାଳଭୂମି ମୁଖ୍ୟତଃ ଏଠି ରହିଛନ୍ତି। ଏବଂ ପୁଣି କିଛି ଅଞ୍ଚଳ, ଏହି ଦାକ୍ଷିଣାତ୍ୟ ମାଳଭୂମିର କିଛି ଅଞ୍ଚଳ ଆମକୁ ଦେଖିବାକୁ ମିଳେ କେଉଁଠି ନା ଆସିକିରି ମେଘାଳୟରେ, ଶିଲଂ ଅର୍ ମେଘାଳୟ ପ୍ଲେଟେଟ୍ ଲେଖା ହେଇଛି ମାଳଭୂମି। ଏହା ଏଇ ଛୋଟନାଗପୁର ମାଳଭୂମି ଠାରୁ ଯେଉଁ ଆମର ଉତ୍ତରସ୍ଥ ସମତଳ ଅଞ୍ଚଳ ରହିଲା, ନଦୀର ପଟୁମାଟି ଗୁଡ଼ାକ ଆସିକିରି ଏଠି ପଡ଼ିଲା, ତେଣୁ ବିଛୁଡ଼ି ଯାଇଛି ଇଏ। ତା ଦ୍ୱାରା ଏଠି ପୃଥକ ହୋଇ ଏଠି ଖଣ୍ଡିଏ ଅଂଶ ମଧ୍ୟ ଦାକ୍ଷିଣାତ୍ୟ ମାଳଭୂମିର ରହିଛି ମେଘାଳୟରେ, ଯାହାର ନାମ ହେଉଛି କର୍ବି ଆଙ୍ଗଲଙ୍ଗ ମାଳଭୂମି। ପୁଣି ଆମେ ଯଦି ଫେରି ଆସିବା ଆମର ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳକୁ, ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ ହୋଇଛି ଏହି ଅଞ୍ଚଳଟି। ତେଣୁ ଏଠିରେ ଯେଉଁ ଶିଳା ଦେଖାଯାଏ ତାକୁ ଆଗ୍ନେୟ ଶିଳା କୁହାଯାଏ। ଏବଂ ଏହି ଆଗ୍ନେୟ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ପରବର୍ତ୍ତୀ ଅବସ୍ଥାରେ କଳା ରଙ୍ଗ ଧାରଣ କରି ଏଇ ମୂର୍ତ୍ତିକା ତିଆରି ହେଇଛି ଏଠି। ତେଣୁ ୟାର ରଙ୍ଗ ଯେହେତୁ କଳା, ୟାକୁ ଆମେ କୃଷ୍ଣ ମୂର୍ତ୍ତିକା ବୋଲି କହୁ, କୃଷ୍ଣ ମୂର୍ତ୍ତିକା। ତେଣୁ ଏଇ କୃଷ୍ଣ ମୂର୍ତ୍ତିକା ଯେତେ ଅଞ୍ଚଳରେ ରହିଲା, ଶହ ଶହ ଏକର ଧରିକିରି ଏହା ରହିଛି, ସେଇ ଟୋଟାଲ ଅଞ୍ଚଳକୁ, ଯେତେ ଅଞ୍ଚଳରେ ଏଇ କୃଷ୍ଣ ମୂର୍ତ୍ତିକା ରହିଲା, ଏଇ ସମଗ୍ର ଅଞ୍ଚଳକୁ ଆମେ କହୁ କ'ଣ ନା ଡେକାନ ଟ୍ରାପ୍। କ'ଣ କହୁ ନା ଡେକାନ ଟ୍ରାପ୍। ଏଇ ଅଞ୍ଚଳକୁ ଆମେ ଡେକାନ ଟ୍ରାପ୍ ବୋଲି କହୁ। ତେଣୁ ଏଇ ଡେକାନ ଟ୍ରାପ୍ରେ ଆମର କେଉଁ କେଉଁ ରାଜ୍ୟ ରହିଲା? ଗୁଜୁରାଟ ରହିଲା, ମଧ୍ୟପ୍ରଦେଶ ରହିଲା ଏବଂ ଆମର ମହାରାଷ୍ଟ୍ର ରହିଲା। ତେଣୁ ଏଇ ତିନୋଟି ରାଜ୍ୟ ଭିତରେ ଆମର ଡେକାନ ଟ୍ରାପ୍ ଅବସ୍ଥିତ। ଏବେ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଏଇଟା ହେଉଛି ଆମର ଭାରତର ପଶ୍ଚିମଘାଟ ପର୍ବତମାଳା। ପଶ୍ଚିମ ଦିଗରେ ଭାରତର ଇଏ ସୀମା ନିର୍ଦ୍ଧାରଣ କରେ। ଭାରତର ସୀମା ସହିତ ଏହା ସମାନ୍ତରାଳ ଭାବରେ ରହିଛି। ଏହାର ବିଶେଷ ତାତ୍ପର୍ଯ୍ୟ ହେଉଛି, ଏହା ଉତ୍ତରରୁ ଦକ୍ଷିଣ ଆଡ଼କୁ ଉଚ୍ଚତା କ୍ରମରେ ବୃଦ୍ଧି ପାଇଥାଏ ଏବଂ ଏହା ନିରବଚ୍ଛିନ୍ନ, ଏହା ବିଚ୍ୟୁତ ହୋଇନାହିଁ। ଏହାର ମଝିରେ ମଝିରେ ଅବଶ୍ୟ କେତୋଟି ସ୍ଥାନରେ ଛୋଟ ଛୋଟ ଗିରିପଥ ରହିଛି, ଯାହାକୁ ଦେଇକି ଆମେ ଏହି ପାହାଡ଼କୁ ଅତିକ୍ରମ କରି ଯାଇପାରିବା। କିନ୍ତୁ ଆମେ ମନେ ରଖିବା, ପଶ୍ଚିମଘାଟ ପର୍ବତମାଳା ହେଉଛି ଏକ ନିରବଚ୍ଛିନ୍ନ ପର୍ବତମାଳା। ଏବଂ ଆମର ପୂର୍ବ ଦିଗରେ ମଧ୍ୟ ଆଉ ଗୋଟିଏ ରହିଛି, ପୂର୍ବଘାଟ ପର୍ବତମାଳା। ପଶ୍ଚିମଘାଟ ପର୍ବତମାଳା ପୂର୍ବଘାଟ ପର୍ବତମାଳା ଠାରୁ ଯଥେଷ୍ଟ ଅଧିକ ଉଚ୍ଚ। ପଶ୍ଚିମଘାଟ ପର୍ବତମାଳା କେଉଁ ସ୍ଥାନରେ ପାହାଡ଼ ଗୁଡ଼ିକର ଉଚ୍ଚତା 900 ମିଟର ତ କେଉଁଠି ବଢ଼ି ବଢ଼ି 1600 ମିଟର ମଧ୍ୟରେ ହୋଇଥାଏ। ଏଥିରେ ଅନେକ ଗୁଡ଼ିଏ ଛୋଟ ବଡ଼ ପର୍ବତ ରହିଛି, ଯେମିତିକି ସହ୍ୟାଦ୍ରି, ନୀଳଗିରି, ଆନ୍ନାମଲାଇ ଏବଂ କାଡାମମ୍। ଏଗୁଡ଼ାକ କେତୋଟି ମୁଖ୍ୟ ପର୍ବତ, ତୁମେ ଏଇ ଚିତ୍ରରୁ ମଧ୍ୟ ଖୋଜି ବାହାର କରିପାରିବ। କେରଳ ରାଜ୍ୟର, ମନେ ରଖିବା ଆମେ, କେରଳ ରାଜ୍ୟର ଆନ୍ନାମଲାଇ ପର୍ବତ ଶ୍ରେଣୀ ଭିତରେ ଆନ୍ନାଇମୁଡ଼ି, ଆନ୍ନାମଲାଇ ପର୍ବତ ଶ୍ରେଣୀର ଆନ୍ନାଇମୁଡ଼ି, ଯାହାର ଉଚ୍ଚତା ହେଉଛି 2695 ମିଟର, ପଶ୍ଚିମଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ। ତା ସହିତ ନୀଳଗିରି ପର୍ବତର ଦୋଦବେତ୍ତା ଶୃଙ୍ଗ, ଯାହାର ଉଚ୍ଚତା ହେଉଛି 2637 ମିଟର, ଏହା ହେଉଛି ପର୍ବତମାଳାର, ପଶ୍ଚିମଘାଟ ପର୍ବତମାଳାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ। ସେମିତି ଉଦ୍ଗମଣ୍ଡଳମ ବା ଉଟି, ଦକ୍ଷିଣ ଭାରତରେ ନୀଳଗିରି ପର୍ବତମାଳାରେ ଥିବା ଗୋଟେ ପ୍ରଧାନ ପାର୍ବତୀୟ ସହର, ଶୈଳ ନିବାସ ବା ଗୋଟିଏ ଅତି ଉତ୍କୃଷ୍ଟ ପର୍ଯ୍ୟଟନ କେନ୍ଦ୍ର। ସେମିତି ଆହୁରି ଅନେକ ପର୍ଯ୍ୟଟନ କେନ୍ଦ୍ର ରହିଛି ପଶ୍ଚିମଘାଟ ପର୍ବତମାଳାରେ, ଯେମିତିକି ତାମିଲନାଡ଼ୁର କୋଡ଼ାଇକେନାଲ, ମହାରାଷ୍ଟ୍ରର ମହାବଳେଶ୍ୱର ଏବଂ ମଧ୍ୟପ୍ରଦେଶର ପଞ୍ଚମାରୀ। ଏବେ ତୁମେମାନେ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ହେଉଛି ଆମର ପୂର୍ବଘାଟ ପର୍ବତମାଳା। ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟ ପର୍ବତମାଳା ଭଳି ନିରବଚ୍ଛିନ୍ନ ନୁହେଁ। ଯାହା ମୁଁ କହିଥିଲି ତୁମକୁ ଆ ପୂର୍ବରୁ ଯେ ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରୁ ଯେତକ ସବୁ ନଦୀ ଆମର ବାହାରିଛି, ଯେହେତୁ ଭାରତର ପୂର୍ବ ତଟଟା ପଶ୍ଚିମ ତଟ ଅପେକ୍ଷା ଗଡ଼ାଣିଆ, ସେଥିପାଇଁ ଅଧିକାଂଶ ନଦୀ ଆସି ବଙ୍ଗୋପସାଗରରେ ପଡ଼ିଛନ୍ତି। ତେଣୁ ସେଇ ନଦୀ ଗୁଡ଼ିକ ଦ୍ୱାରା ପୂର୍ବଘାଟ ପର୍ବତମାଳା ସ୍ଥାନେ ସ୍ଥାନେ ବିଚ୍ଛିନ୍ନ ହୋଇଛି। ତେଣୁ ପୂର୍ବଘାଟ ପର୍ବତମାଳା ନିରବଚ୍ଛିନ୍ନ ନୁହେଁ ଏବଂ ପଶ୍ଚିମଘାଟ ତୁଳନାରେ ପୂର୍ବଘାଟ ପର୍ବତମାଳା ହେଉଛି କମ୍ ଉଚ୍ଚତା ବିଶିଷ୍ଟ। ଏମିତିକି ଏହାର ହାରାହାରି ଉଚ୍ଚତା ହେଉଛି ମାତ୍ର 600 ମିଟର। ଏହା ପୂର୍ବରେ ମହାନଦୀ ଉପତ୍ୟକା ଠାରୁ ଦକ୍ଷିଣରେ ନୀଳଗିରି ପର୍ବତମାଳା ପର୍ଯ୍ୟନ୍ତ ପ୍ରାୟ 1100 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଛି। ଏବଂ ଆମ ଓଡ଼ିଶାର ଦେଓମାଳି, ଯାହାର ଉଚ୍ଚତା ହେଉଛି 1670 ମିଟର, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ଆରାବଳୀ ପର୍ବତ ଶ୍ରେଣୀ ଉପଦ୍ୱୀପୀୟ ମାଳଭୂମିର ପଶ୍ଚିମ ଓ ଉତ୍ତର ପଶ୍ଚିମ ସୀମାରେ ଅବସ୍ଥିତ। ଏହି ପର୍ବତ ଶ୍ରେଣୀଟି ପୁରାତନ ଆରାବଳୀ କଥା ଆମେ ପଢ଼ିଥିଲେ ଆମର କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳରେ। ଏହି ଆରାବଳୀ ପର୍ବତ ଶ୍ରେଣୀଟି ପୁରାତନ ଏବଂ କ୍ଷୟପ୍ରାପ୍ତ ହୋଇଥିବାରୁ ଏହା ମଧ୍ୟ ଅଳ୍ପ ଉଚ୍ଚତା ବିଶିଷ୍ଟ। ଏବଂ ଏହି ଆରାବଳୀ ପର୍ବତମାଳା ଗୁଜୁରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଭାବରେ ଲମ୍ବିକିରି ରହିଛି। ଆରାବଳୀ ପର୍ବତମାଳାର ଏକ ପ୍ରସିଦ୍ଧ ଶୈଳ ନିବାସ ହେଉଛି ମାଉଣ୍ଟ ଆବୁ।